ପାଣିପାଗ କେନ୍ଦ୍ରର ନିହାତି ଆବଶ୍ୟକତା ରହିଛି, କାରଣ ବରଗଡ଼ ଏକ କୃଷି ଉନ୍ନତ ଜିଲ୍ଲା ଆଉ କୃଷି ପାଣିପାଗ ଉପରେ ପର୍ଯ୍ୟବେସିତ। ବର୍ଷା ତାପ ଏସବୁ ଉପରେ କୃଷି ନିର୍ଭରଶୀଳ ଅଟେ। ଯଦି ତାପମାତ୍ରା ବଢ଼ୁଛି ତାହେଲେ ରୋଗ ପୋକ ହ୍ରାସ ପାଉଛନ୍ତି, ବାୟୁମଣ୍ଡଳର ଆର୍ଦ୍ରତା ଓ ତାପ ସହିତ ରୋଗ ପୋକର ସମ୍ପର୍କ ରହିଛି। ଏହି କାରଣରୁ ବରଗଡ଼ରେ ଅନ୍ତତଃ ପକ୍ଷେ ପାଣିପାଗ କେନ୍ଦ୍ରର ନିହାତି ଆବଶ୍ୟକତା ରହିଛି। ବରଗଡ଼ ଜିଲ୍ଲାରେ ପାଣିପାଗର ସୂଚନା କେନ୍ଦ୍ରର ସବୁଠାରୁ ବେଶୀ ଆବଶ୍ୟକତା ରହିଛି। 1993 ବରଗଡ଼ ଜିଲ୍ଲା ଗଠନ ହେଲା ପରେ ଏଠାରେ ପାଣିପାଗର ଏକ ସୂଚନା କେନ୍ଦ୍ର ଖୋଲିଯିବା କଥା, କିନ୍ତୁ 23 ବର୍ଷ ହେଲା ଏହା କୌଣସି ନା କୌଣସି କାରଣରୁ ଅଟକି ରହୁଛି। ବରଗଡ଼ର ପୂର୍ବତନ ସାଂସଦ ଡକ୍ଟର କୃପାସିନ୍ଧୁ ଭୋଇ ଏ ବିଷୟରେ ଲୋକସଭାରେ ପ୍ରଶ୍ନ ଉତ୍ଥାପନ କରିଥିଲେ। ଡକ୍ଟର ପ୍ରଭାସ ସିଂ ମଧ୍ୟ 2 ଥର ଏ ବିଷୟରେ ଲୋକସଭାରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି। କିଛିଦିନ ତଳେ ବରଗଡ଼ରେ ଏକ ପାଣିପାଗ ବିଭାଗର କାର୍ଯ୍ୟାଳୟ ହେବା ପାଇଁ ଏକ ଚିଠି ମଧ୍ୟ ଆସିଥିଲା ସ୍ଥାନ ନିରୂପଣ ପାଇଁ। ଆପଣମାନେ ଜାଣନ୍ତି ବରଗଡ଼ ଜିଲ୍ଲାରେ ଓଡ଼ିଶାର ସର୍ବମୋଟ ଧାନ ଚାଷରୁ ପ୍ରାୟ 40% ଧାନ ଉତ୍ପାଦନ ହୁଏ। ଏଇ ଦେଖନ୍ତୁ, ଏ ଗତ 3 ଦିନ ତଳେ ଅଦିନିଆ ବର୍ଷା ହେଲା। ଲୋକେ ଆଗରୁ ଜାଣିପାରିଲେ ନାହିଁ ବର୍ଷା ହେବ ବୋଲି, ଅନେକ ସ୍ଥାନରେ ଯେଉଁଠାରେ ଖୋଲା ସ୍ଥାନରେ ଧାନଗୁଡ଼ିକ ଥିଲା ତାହା ନଷ୍ଟ ହୋଇଯାଇଥିବ। ତେଣୁ କେଉଁ ଜିଲ୍ଲା ପାଇଁ ଯଦି ପାଣିପାଗ ସୂଚନା କେନ୍ଦ୍ରର ସବୁଠାରୁ ବେଶୀ ଆବଶ୍ୟକତା ରହିଛି ତାହା ହେଉଛି ବରଗଡ଼ ଜିଲ୍ଲା। ଏବଂ ସଚେତନ ଜନସାଧାରଣ ହିସାବରେ ଏହାକୁ ଯେତେ ଶୀଘ୍ର ଆମର ସାଂସଦ ବିଧାୟକମାନେ ଏହାକୁ ଖୋଲିପାରିବେ, ପ୍ରଶାସନ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶି, ତାହା ବରଗଡ଼ ଜିଲ୍ଲା ପାଇଁ ମଙ୍ଗଳମୟ ହେବ। କିଛି ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଅଣାଯିବ ଏବଂ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ଚିଠି କରାଯାଇଛି କି ସାର୍? ଚିଠି କରାହେଇଛି। କେତେ ଶୀଘ୍ର ଖୋଲିବ ବୋଲି ଆପଣ ସବୁ? ଆମେ ଏଇ ଦିଗରେ ପଦକ୍ଷେପ ନେବୁ, ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ପୁନଶ୍ଚ ଆଣିବୁ, ଏହାର ଆବଶ୍ୟକତା ଯେହେତୁ ଅଛି ତେଣୁ ଏ ସମ୍ବନ୍ଧରେ ପଦକ୍ଷେପ ନିଆଯିବ।